ବୁଦ୍ଧିମାନ ବ୍ୟକ୍ତି କେବେ ବି ଏହି ଚାରିଟି କଥା ଅନ୍ୟକୁ କୁହନ୍ତି ନାହିଁ। ବନ୍ଧୁଗଣ, ଆଚାର୍ଯ୍ୟ ଚାଣକ୍ୟ ଦ୍ୱାରା ସଫଳ ଓ ସୁଖୀ ଜୀବନ ବଞ୍ଚିବା ପାଇଁ ମହାନ ଶତ୍ରୁ ଚାଣକ୍ୟ ନୀତିରେ ରଚିତ ଅଛି। ଏହି ଗ୍ରନ୍ଥରେ କୁହାଯାଇଥିବା ନୀତି ମନୁଷ୍ୟ ସଫଳ ଜୀବନ ପାଇଁ ବହୁତ ଉପଯୋଗୀ ଅଟେ। ବେଳେବେଳେ ଆମେ ଜଣା ଅଜଣାରେ ଅନ୍ୟକୁ କହିଥାଉ କିଛି ଏମିତି କଥା କାହାକୁ କହିବା ଅନୁଚିତ। ଆଜି ଆମେ ଆପଣମାନଙ୍କୁ କହିବୁ ଚାଣକ୍ୟ ନୀତିରେ କୁହାଯାଇଥିବା ଯେ ବୁଦ୍ଧିମାନ ବ୍ୟକ୍ତି କେବେ ବି ଏହି ଚାରିଟି କଥା କହିବା ଉଚିତ ନୁହେଁ। ଏକ, ଯଦି ଆମେ ଅନ୍ୟକୁ ଆମର ହଜିଯାଇଥିବା ସମ୍ପତ୍ତି କିମ୍ବା ଖରାପ ଆର୍ଥିକ ସ୍ଥିତି ବିଷୟରେ କହିବା, ତେବେ ଟଙ୍କା ପଇସା ସାହାଯ୍ୟ କରିବାରେ ପଛଘୁଞ୍ଚା ଦେଇପାରନ୍ତି। କାରଣ ଯାହା ପାଖରେ ଟଙ୍କା ପଇସା ନଥାଏ, ତାର ସମସ୍ତେ ଫାଇଦା ଉଠାଇଥାନ୍ତି। ସେଥିପାଇଁ ଆମ ଜୀବନରେ ଏହି କଥାକୁ ସବୁବେଳେ ଗୁପ୍ତ ରଖିବା ହିଁ ବୁଦ୍ଧିମାନର ସଂକେତ ହୋଇଥାଏ। ଦୁଇ, ଦ୍ୱିତୀୟ କଥା ହେଉଛି, ଜୀବନରେ କେବେ ବି ଦୁଃଖ କଥା କାହାକୁ କହିବା ଉଚିତ ନୁହେଁ। କାରଣ ଏମିତି ହୋଇପାରେ, ଆମେ ଆମର ଦୁଃଖ କଷ୍ଟ ବିଷୟରେ ଅନ୍ୟକୁ କହିବା ଆଉ ସେ ଆପଣଙ୍କ ଦୁର୍ବଳତାର ଫାଇଦା ନେବାରେ ଆରମ୍ଭ କରିଦେବ। ଏ ଦୁନିଆରେ ଅନେକ ଲୋକ ଅଛନ୍ତି, ଯିଏ ଅନ୍ୟର ଦୁଃଖ ଦେଖି ମଜାକ ଉଡ଼ାଇଥାନ୍ତି। ଏମିତିରେ ଦୁଃଖୀ ବ୍ୟକ୍ତିର ଦୁଃଖ ଅଧିକ ବଢ଼ିଯାଏ। ତେବେ ନିଜର ଜୀବନର ଦୁଃଖ କାହାକୁ କୁହନ୍ତୁ ନାହିଁ। ତୃତୀୟ କଥା ହେଉଛି, ଚାଣକ୍ୟ କହିଛନ୍ତି, ଗୃହିଣୀ ବା ସ୍ତ୍ରୀର ଚରିତ୍ର ବିଷୟରେ ଅନ୍ୟକୁ କହିବା ଉଚିତ ନୁହେଁ। ଚାଲାକ ପୁରୁଷମାନେ ସ୍ତ୍ରୀ ସହ ଜଡ଼ିତ ଖରାପ ବ୍ୟବହାର, ଘରର ଝଗଡ଼ା ଇତ୍ୟାଦି ଇତ୍ୟାଦି କଥା କେବେ ବି କାହା ଆଗରେ କୁହନ୍ତି ନାହିଁ। କାରଣ ଏହି କଥା କହିଲେ ସମାଜରେ ନିଜକୁ ଅପମାନ ହେବାକୁ ପଡ଼େ। ଏହା ସହ ଲୋକେ ଏହିସବୁ କଥାର ଫାଇଦା ମଧ୍ୟ ଉଠାଇଥାନ୍ତି। ତେଣୁ ନିଜ ସ୍ତ୍ରୀର ଚରିତ୍ର ବିଷୟରେ କାହାକୁ କୁହନ୍ତୁ ନାହିଁ। ଚାରି, ଚତୁର୍ଥ କଥା ହେଉଛି, ଚାଣକ୍ୟ ନୀତି ଅନୁଯାୟୀ କୌଣସି ନୀଚ ବ୍ୟକ୍ତି ଆପଣଙ୍କୁ ଅପମାନିତ କରେ, ତେବେ ଅନ୍ୟକୁ କୁହନ୍ତୁ ନାହିଁ। କାରଣ ସମାଜକୁ ତାହା ଆସେ, ତେବେ ସମସ୍ତଙ୍କର ଧ୍ୟାନ ନୀଚ ବ୍ୟକ୍ତି ପ୍ରତି ନ ଯାଇ ଆପଣଙ୍କ ଆଡ଼କୁ ଯିବେ। ଏହାଦ୍ୱାରା ସମାଜରେ ମାନ ସମ୍ମାନରେ ଆଞ୍ଚ ଆସିଥାଏ। ତେଣୁ ଚାଣକ୍ୟ ନୀତି ଅନୁଯାୟୀ ଏହି ଚାରିଟି କଥା କେବେ ବି କାହା ଆଗରେ ପ୍ରକାଶ କରନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥିଲେ ନିହାତି ଗୋଟିଏ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ପ୍ରିୟଜନଙ୍କ ସହ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ଧନ୍ୟବାଦ।